ସାଙ୍ଗମାନେ ଆଜିର ଭିଡ଼ିଓ ବହୁତ ହି ଖାସ ଅଟେ। ଆଜି ମୁଁ ଆପଣଙ୍କ ସହିତ ଏପରି ଏକ ନେଚୁରାଲ ରେମେଡ଼ି ସେୟାର କରିବି ଯାହା ଆପଣଙ୍କ ଚୁଟିରେ ଜୀବନ ଆଣିଦେବ। ଯଦି ଚୁଟି ବହୁତ ଖରାପ ହୋଇଯାଇଛି କିଛି କେମିକାଲ ଟ୍ରିଟମେଣ୍ଟ ପାଇଁ ହେଉ ବା ଅଧିକ କଲର୍ କରିବା ଦ୍ୱାରା ହେଉ ବା ଚୁଟି ଯଦି ଆପଣଙ୍କର ରୁକ୍ଷ ସୁକ୍ଷ ହୋଇଯାଇଛି ତ ଚୁଟିରେ ନୂଆ ଜୀବନ ଆସିଯିବ ସାଙ୍ଗମାନେ। ତ ଏଇ ରେମେଡ଼ିକୁ ସାଙ୍ଗମାନେ ବନେଇବା ପାଇଁ ଆମେ ନେବା 2 ପାଚିଲା କଦଳୀ। ଆପଣ ଚୁଟିର ଲେନ୍ଥ ଅନୁସାରେ ଆପଣ ନେବେ ଆଉ ଯେତେ ଅଧିକ ପାଚିଲା କଦଳୀ ନେବେ ସେତେ ଭଲ ହୋଇଥାଏ ସାଙ୍ଗମାନେ, ଫେସ୍ ପାଇଁ ହେଉ ବା ହେୟାର ପାଇଁ ହେଉ। ସାଙ୍ଗମାନେ କଦଳୀରେ ଭରପୁର ମାତ୍ରାରେ ସିଲିକା ଥାଏ ଯାହା ଆମ ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ, ଆମ ଚୁଟିକୁ ଘନ କରିଥାଏ, ଆଣ୍ଟି ମାଇକ୍ରୋବାଇଲ୍ ପ୍ରପର୍ଟିଜ୍ ରହିଥାଏ ଏଥିରେ। କଦଳୀ ଲଗାଇଲେ ଯଦି ଆପଣଙ୍କ ଚୁଟି ମୂଳରେ କିଛି ବି ପ୍ରକାର ଇନଫେକ୍ସନ୍ ଅଛି ବା ରୁଷି ସମସ୍ୟା ଅଛି ବା ଉଙ୍କୁଣି ହେଉଛି ସେ ସବୁ କଦଳୀ ସାଙ୍ଗମାନେ କଦଳୀର କିଛି ବି ପ୍ରକାର ଯଦି ହେୟାର ମ୍ୟାସ୍ ଆପଣ ଲଗାଇବେ ତାହା ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ, ସବୁକୁ ଦୂର କରିବ ପ୍ରୋବ୍ଲେମ୍କୁ। ସାଙ୍ଗମାନେ ଚୁଟିର ବେଳେବେଳେ ଆମକୁ କେୟାର ନେବା ନିହାତି ଦରକାର, 10 ଦିନରେ ହେଉ ବା ସପ୍ତାହରେ ଥରେ ହେଉ କୌଣସି ପ୍ରକାର ହେୟାର ମ୍ୟାସ୍ ଆପଣ ଚୁଟିରେ ନିହାତି ଲଗାନ୍ତୁ। ବହୁତ ଭଲସେ ସପ୍ତାହରେ ଥରେ 2 ଅଏଲିଂ କରନ୍ତୁ, ପାଣି ଅଧିକରୁ ଅଧିକ ପିଅନ୍ତୁ, ଗୋଟିଏ ଦିନରେ ଆପଣ ନିହାତି ଗୋଟିଏ ଆମ୍ଲା ଖାଆନ୍ତୁ ଆଉ ଆପଣଙ୍କ ଚୁଟି ବହୁତ ହି ସାଙ୍ଗମାନେ ଦେଖେ ସୁନ୍ଦର ହୋଇଯିବ। ଆମେ ସମସ୍ତେ ଚାହାନ୍ତି ଚୁଟି ଆମର ସୁନ୍ଦର ହେଉ, ତ ଆପଣ ବି ଟିକିଏ ଯଦି ଚୁଟିର କେୟାର ନେବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ କଦଳୀ ସାଙ୍ଗମାନେ ଆପଣଙ୍କ ଚୁଟିକୁ ସଫ୍ଟ ସିଲ୍କି ସାଇନ୍ କରିଥାଏ, ଆପଣଙ୍କ ଚୁଟିର ଗ୍ରୋଥକୁ ବହୁତ ହି ବଢ଼ାଇଥାଏ। ବହୁତ ପ୍ରକାର ନ୍ୟୁଟ୍ରିସନ୍ସ ରହିଛି ଏଥିରେ ଆପଣଙ୍କ ଚୁଟି ପାଇଁ ଆଉ ଏଥିରେ ଆପଣଙ୍କ ଚୁଟିକୁ ବହୁତ ହି ବଢ଼ିଆର କରିଦେଇଥାଏ। କଦଳୀରେ ବହୁତ ସାରା ପୋଷକ ତତ୍ତ୍ୱ ରହିଥାଏ ଯାହା ବହୁତ ସାରା ଭିଟାମିନ୍ସ ମିନେରାଲ୍ସ ରହିଛି ଯାହା ଆମ ହେୟାର ସେଲ୍କୁ ଷ୍ଟ୍ରଙ୍ଗ କରିଥାଏ ଓ ଚୁଟି ଝଡ଼ିବାକୁ ଅଟକାଇଥାଏ, ଚୁଟିର ରଫନେସ୍କୁ ଦୂର କରିଥାଏ। ଆଉ ଏଥିରେ ସେକେଣ୍ଡ ଜିନିଷ ଆମେ ଏଠି ଆଡ଼୍ କରିବା ସାଙ୍ଗମାନେ, ଗୋଟେ ବଡ଼ ଚାମଚ ଆପଣ ନେବେ କଫି ପାଉଡ଼ର, ଏହିପରି ଗୋଟେ ଛୋଟ ପ୍ୟାକେଟ୍ ବି ଆପଣ ନେଇପାରିବେ। ତ ସାଙ୍ଗମାନେ କଫି ହେୟାର ଲସ୍କୁ ଆପଣଙ୍କର କଣ୍ଟ୍ରୋଲ କରିବ, ଚୁଟିର ଗ୍ରୋଥକୁ ବଢ଼ାଇବା ସହିତ ଆପଣଙ୍କ ଚୁଟି ଯଦି ନଟା ହେଉଛି ତ ତାକୁ ଦୂର କରିବ। ଆଉ କଫି ନେଚୁରାଲ ଉପାୟରେ ଆପଣଙ୍କ ଚୁଟି ପାଇଁ ଗୋଟେ ହେୟାର ଡାଇ ବୋଲି କାମ କରିଥାଏ, ଆପଣଙ୍କ ଚୁଟି ଯଦି ପାଚି ଯାଉଛି ତ ତାକୁ କଳା କରିବ ଆଉ ଆପଣଙ୍କ ଚୁଟିର ଭଲ୍ୟୁମ୍କୁ ବଢ଼ାଇବ, ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିବ, ବହୁତ ହି ଷ୍ଟ୍ରଙ୍ଗ କରିବ ଆପଣଙ୍କ ଚୁଟିକୁ, ଆପଣଙ୍କ ଚୁଟିକୁ ଡିପ୍ଲି କଣ୍ଡିସନିଂ କରିଥାଏ ସାଙ୍ଗମାନେ କଫି। କଫି ଆଉ କଦଳୀର ଏଇ ହେୟାର ମ୍ୟାସ୍ ସାଙ୍ଗମାନେ ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ ହେବ। ଆପଣ ଭାବିବେନି ଯେ କଫି ଆପଣଙ୍କ ଚୁଟିରେ ଲଗାଇବେ କି ନ ଲଗାଇବେ, କିଛି ନାହିଁ, ଆପଣଙ୍କ ଚୁଟିକୁ ଖରାପ କରିବନି କଫି, ବରଂ ଆପଣଙ୍କ ଚୁଟି ପାଇଁ କଫି ବହୁତ ହି ଭଲ। ତ ଏସବୁ 2 ଯାକ ଜିନିଷକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା, ଗ୍ରାଇଣ୍ଡିଂ କରି ଦେଖନ୍ତୁ ଏଠି ମୋର ପେଷ୍ଟ ବନିଯାଇଛି। ତ ଏଇ ଯେଉଁ ପେଷ୍ଟ ବନିଲା ଏଥିରେ ଆମେ ଏବେ ପକାଇ ନେବା 2-3 ଆପଣ ପକାଇଦେବେ ଭିଟାମିନ୍ ଇର କ୍ୟାପ୍ସୁଲ୍କୁ ବାହାର କରି ପକାଇପାରିବା ବା ଭିଟାମିନ୍ ଇର ଅଏଲ୍କୁ ଆଡ଼୍ କରିବେ। ଏଠି ମୁଁ ଭିଟାମିନ୍ ଅଏଲ୍ କରିବା ସମୟରେ ଭିଡ଼ିଓ ଡିଲିଟ୍ ହୋଇଯାଇଛି, ତେଣୁ ଆପଣମାନେ ଦେଖିପାରିବେ ଆପଣ ଭିଟାମିନ୍ ଇର କ୍ୟାପ୍ସୁଲ୍ ବା ଭିଟାମିନ୍ ଇର ଅଏଲ୍ ଆଡ଼୍ କରିପାରିବେ ବା ଆଲମଣ୍ଡ ଅଏଲ୍, କିଛି ବି ହେୟାର ଅଏଲ୍ ଏଥିରେ ଆଡ଼୍ କରିପାରିବେ, କୋକୋନଟ୍ ଅଏଲ୍ ବି ଆଡ଼୍ କରିପାରିବେ ଏବଂ ଭଲସେ ମିକ୍ସ କରି ଆପଣଙ୍କ କେଶ ମୂଳରେ କେଶର ଲେନ୍ଥ ପର୍ଯ୍ୟନ୍ତ ସବୁଆଡ଼େ ପୁରା ଭଲସେ ଲଗାଇ ନେବେ ଏବଂ ଏହାକୁ ଲଗାଇ ସାରି ଆପଣ ଅଧଘଣ୍ଟା ପାଇଁ ରଖିବେ, ତାପରେ ଧୋଇଦେବେ। ପୁରା ଶୁଖିବାକୁ ଦେବେନି ସାଙ୍ଗମାନେ, ଯଦି ଆପଣ ପୁରା ଡ୍ରାଏ କରିଦେବେ ତ କଦଳୀ ଆପଣଙ୍କ ଚୁଟି ପୁରା ଚିପକିଯିବ, ଆପଣଙ୍କୁ ଧୋଇଲା ବେଳକୁ ବହୁତ ଅସୁବିଧା ହେବ। ଆପଣ ଅଧଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୋଇନେବେ ସାଙ୍ଗମାନେ। ଆପଣ ଏହିପରି ଥରେ ଏଇ ହେୟାର ମ୍ୟାସ୍କୁ ଲଗାଇ ଦେଖନ୍ତୁ, ଦେଖିବେ ଆପଣଙ୍କ ଚୁଟି ପାଇଁ କେତେ ଭଲ, ଆପଣଙ୍କ ଚୁଟି ବହୁତ ହି ଷ୍ଟ୍ରଙ୍ଗ ସିଲ୍କି ସାଇନି ସଫ୍ଟ ହେବ, କେଶ ଝଡ଼ିବା ପୁରାପୁରି ବନ୍ଦ ହୋଇଯିବ।